ଆଶ୍ରୟ କ'ଣ କ'ଣ ଆଉ ଯଦି ଗରିବ ଦୁଃଖୀ ଯଦି ସେବା ଯଦି ନ ପାଉଛି ଆଉ ସେଇଟା ଡାକ୍ତର ଲଇ ଲାଭ କ'ଣ ଅଛି? ସେ ଟାଣୁଛନ୍ତି ତ ସମସ୍ତେ ମନା କରିଛି, ସେ ତ ବି ହେଲା ଟାଣୁଛି। ଆଶ୍ରୟ କେନ୍ଦ୍ରରେ ସାର୍ ଔଷଧପତ୍ର କିଛି ଦେଉନାହାନ୍ତି, ସ୍ୱାଭାବିକ ଗଲେ ମାନେ ସେ ORS ପାଉଡ଼ର ଗୋଟେ ଦିଆଯାଉଛି, ଆଉ ନହେଲେ ମେଡ଼ିସିନ କିଛି ଦେଉନାହାନ୍ତି, ଲେଖିକି ଛାଡ଼ି ଦେଉଛି, ଯାହା ତୁମେ ଖୋଳାରୁ ଆଣିବ ଯାଅ। ଆମେ ଗରିବ ଲୋକ ସ୍ୱାସ୍ଥ୍ୟ କେନ୍ଦ୍ର କାହିଁକି ଏଠି ସରକାର ଦେଇଛି? ଆମେ ଯେ ମାଗଣାରେ ଔଷଧ କିଛି ନ ପାଇବୁ ତାହେଲେ ଏଠି ସ୍ୱାସ୍ଥ୍ୟ ରହି ଲାଭଟା କ'ଣ? ଡାକ୍ତର ତ ସାର୍ ଭିତରେ ମିଳେ, ଡାକ୍ତରଖାନା ବସିକି ସିଗାରେଟ୍ ଟାଣୁଛନ୍ତି, କହିବେ କ'ଣ? ନିୟମିତ ଏମିତି ସବୁଦିନ ଟାଣୁଛନ୍ତି, ସବୁଦିନ ଡାକ୍ତରଙ୍କର। ତମେ ଗୋଟେ ଡାକ୍ତର, ତମେ ତ ଲୋକଙ୍କୁ ତ ଶୃଙ୍ଖଳା ଦେବେ ନା? ତମେ ଯଦି ସିଗାରେଟ୍ ଟାଣିକି ଫୁକିବ ଆଉ କଡ଼ା କଡ଼ା କଥା କହିବ, ବୋଉ ଝିଅକୁ ମାନିବନି, ଇଏ କରିବନି, ସେଗୁଡ଼ା କ'ଣ ଆମେ କହିବୁନୁ? କହିବାକୁ ଗଲେ ତମେ ଟେନସନ୍ ହେ ଯା ହେକା, ଏମିତି କ'ଣ କଥାବାର୍ତ୍ତା? ମେଡ଼ିସିନ ବି ମାଗଣା ଦେବନି, ସବୁ ଖାଲି ପ୍ରେସ୍କ୍ରିପ୍ସନ୍ ଲେଖିଦେବ, ଯା ଆଣିବୁ ବାହାରୁ, ସେଇ ନେଇକି ଆମେ ଯାଉନୁ। ଆପଣମାନେ କ'ଣ ଦାବି କରୁଛନ୍ତି? ଆମେ କହୁଛୁ ଆହୁରି ଭଲ ଡକ୍ଟର ଆସୁ।